ହାଏ, ହ୍ୟାଲୋ ଗାଏସ୍, ମୁଁ ଆପଣଙ୍କର ଏସ୍ ସୁରେଶ ବ୍ଲଗର। ଆଜି ହେଉଛି ପବିତ୍ର ଇନ୍ଦ୍ର ପୂର୍ଣ୍ଣିମା। ଆଜି ହେଉଛି ପବିତ୍ର ଇନ୍ଦ୍ର ପୂର୍ଣ୍ଣିମା। ଭାଗବତ ପୁରାଣ, ମା ବର୍ଣ୍ଣଦୁର୍ଗା ପୀଠ ଦେଖିପାରୁଥିବେ ଆପଣମାନେ। କେମିତି ହୋମ ହେଉଛି, ଯଜ୍ଞ ହେଉଛି ମା ବର୍ଣ୍ଣଦୁର୍ଗା ପୀଠରେ। ଦେଖିପାରୁଥିବେ କେମିତି ହୋମ ଯଜ୍ଞ ହେଉଛି, ଦେଖିପାରୁଥିବେ। ଦେଖନ୍ତୁ, ମାଆଙ୍କୁ ଦେଖନ୍ତୁ, ପବିତ୍ର ମା ବର୍ଣ୍ଣଦୁର୍ଗା ପୀଠ। ବର୍ଣ୍ଣଦୁର୍ଗା ପୀଠରେ ଆଜି ହେଉଛି ପୂର୍ଣ୍ଣିମା ପାଳି। ଏଇ ପୂର୍ଣ୍ଣିମା ପାଳିରେ ଆମର କିଛି ମାଆଙ୍କ ପାଖରେ ରୋଷେଇବାସର କିଛି ଆୟୋଜନ ହୁଏ। ପ୍ରତିବର୍ଷ ପ୍ରତି ପ୍ରତିବର୍ଷ ପ୍ରତିବର୍ଷ ଏଇ ଦିନେ ଭାଦ୍ରବ ମାସ, ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ପବିତ୍ର ପବିତ୍ର ରୋଷେଇବାସ ହୁଏ। ଦେଖିପାରୁଥିବେ, ଆମର କେମିତି ରୋଷେଇବାସ ଚାଲିଛି। ସେଠି ପିଲାମାନେ ସବୁ ପରିବା କଟାରେ ସବୁ ଲାଗି ଯାଇଛନ୍ତି। ଦେଖିପାରୁଥିବେ, ସବୁ ପରିବା ପତ୍ର କଟାକଟି ଚାଲିଛି। ଏଠି ଭାଇନା ବି ଆସିକି ପହଞ୍ଚି ଯାଇଛନ୍ତି। ଭାଇନା ବି ପୁରା ଜୋରସୋରରେ ଅଛନ୍ତି। ଭାଇନା, କିଛି କୁହନ୍ତୁ, ଏ ରୋଷେଇବାସ ବିଷୟରେ କିଛି କୁହନ୍ତୁ। କହୁନାହାନ୍ତି କିଛି, ଖାଲି ତ ହସିଲେ। ଭାଇନା ଖାଲି ହସୁଛନ୍ତି। ଆମର ହସକୁରା ଭାଇନା ଇଏ। ଆଉ ଦେଖନ୍ତୁ, ଖଞ୍ଜାଶାଳ ଦେଖନ୍ତୁ, ରୋଷେଇବାସ ଚାଲିଛି। ଭାଇ, ସେଇଟା ଥାଉ। ଏ ଯେଉଁ ପୂର୍ଣ୍ଣିମା ପାଳିରେ 12 ଜଣ ମେମ୍ବର, 12 ଜଣ ମେମ୍ବରରେ ପ୍ରତିବର୍ଷ ଏମିତିକା ରୋଷେଇବାସର ଆୟୋଜନ ହୁଏ। ଏମିତି ଆମ ଘରୁ ଆସିଛନ୍ତି ସବୁ, ମୋ ବାପା, ଭାଇ ହେରିକା ସବୁ ଆସିଛନ୍ତି, ବଡ଼ ବାପା, ଭାଇନା। ଭାଇନା ବି ଆସିକି ପହଞ୍ଚି। ଦେଖନ୍ତୁ, କେତେ ସୁନ୍ଦର ଜାଗା। ଏ ଯେଉଁ ପବିତ୍ର ଇନ୍ଦ୍ର ପୂର୍ଣ୍ଣିମାରେ, ପବିତ୍ର ଇନ୍ଦ୍ର ପୂର୍ଣ୍ଣିମାରେ ମା ବନଦୁର୍ଗା ପୀଠରେ ସବୁ ବର୍ଷ ରୋଷେଇବାସ ଏମିତି ହୁଏ। ଆଉ ଦେଖିପାରୁଥିବେ, କି ସୁନ୍ଦର ଲୋକେସନ। ଦେଖିପାରୁଥିବେ, କି ସୁନ୍ଦର ଲୋକେସନ ସବୁ ଦେଖିପାରୁଥିବେ। ଲୋକେସନ, ମାଆଙ୍କ ଗାଡ଼ିଆ ଦେଖିପାରୁଥିବେ, ମାଆଙ୍କ ଗାଡ଼ିଆ। ଆଉ ଜଟି ସାହୁ, ଜଟି ସାହୁ ଏ ବିଷୟରେ କ'ଣ କହିବେ? ଯେଉଁ ମାଆଙ୍କ ପାଖରେ ଯେଉଁ ରୋଷେଇ ହେଉଛି, ଏ ବିଷୟରେ କିଛି କୁହନ୍ତୁ। ମୁଁ କହିବି, ବଙ୍କା ଗୋଟେ ଭାଙ୍ଗି ଆଣିଲା ଏଇଠି। ପବିତ୍ର ରୋଷେଇ ଯେଉଁ ମା ବନଦୁର୍ଗା ପୀଠ ପଡ଼ୁଛି ଆମର ପୁରୀ ଗୋପ ବାଇପାସ୍, ପୁରୀ ଗୋପ ବାଇପାସ୍ ରୋଡ଼ରେ ମା ବର୍ଣ୍ଣଦୁର୍ଗା ପୀଠ। ଜୟ ଜଗନ୍ନାଥ। ମୋ ବ୍ଲଗକୁ ରଖୁଛି ଏଇଠି। ଏସ୍ ସୁରେଶ ବ୍ଲଗ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ ମୋର ସବୁ ଭଲରେ ଥାନ୍ତି।